ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ରାଧେ ରାଧେ। ଆଜି ସକାଳୁ ବ୍ରେକଫାଷ୍ଟ କରିବାକୁ ବସିଥିଲି, ଭାବିଲି କିଛି ଆଜି ଡିସ୍କସନ୍ କରିବି ଆପଣଙ୍କ ସହିତ। ଆଜି ଆପଣମାନେ କ'ଣ ଖାଇଛନ୍ତି? ମୋର ଆଜି ଇଡ଼ଲି ଚଟଣି। ତ ମୁଁ ଗୋଟେ ଜିନିଷ ସବୁଦିନ ମାର୍କ କଲି, ଯେବେ ଛୁଆଙ୍କୁ ସ୍କୁଲ ଛାଡ଼ିଦେବୁ ଆମେ ସକାଳୁ, ତ ତାକୁ ଆସିଲା ପରେ ପଚାରେ, "ଟିଫିନ୍ ଫିନିଶ୍ କରୁଛୁ?" ସେ କହିବ, "ହଁ ମମି, ମୁଁ ସବୁ ଖାଇଛି।" ଯଦି ରହିଛି, ପୁଅ କହେ ଯେ, "ନାଇଁ, ଆଜି ଟିକେ ରହିଯାଇଛି ମମି।" ତ ମୁଁ ସାଙ୍ଗମାନଙ୍କ କଥା ପଚାରେ କି ତୋର ସେ ସାଙ୍ଗ କ'ଣ ନେଇଛନ୍ତି? ନାଁ କହିବିନି। ସେ ସାଙ୍ଗ କ'ଣ ନେଇଛନ୍ତି, କ'ଣ ଖାଇଲେ? କିଛିଟା ସାଙ୍ଗଙ୍କ ନାଁ କୁହେ। ସବୁଦିନ କେକ୍ ଆଉ ବିସ୍କେଟ୍, କେକ୍ ଆଉ ବିସ୍କେଟ୍। ତାପରେ କିଛି ସାଙ୍ଗଙ୍କ ନାଁ ସେ କୁହେ କି ସେ ଟିଫିନ୍ ଆଣୁନି ଆଉ ସେ କିଣିକି କୁରକୁରି ହଉ, ଏସବୁ ଜିନିଷ ଖାଉଛନ୍ତି ସ୍କୁଲ ପାଖରୁ। ତ ଆପଣମାନେ ପ୍ୟାରେଣ୍ଟସ୍ ହିସାବରେ ଆପଣମାନେ ନିଜେ ଭାବନ୍ତୁ, ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଆଜି ଆପଣ 10 ଟଙ୍କା, 20 ଟଙ୍କା ପିଲାଟାକୁ ଦେଇ ଦେଉଛନ୍ତି, କାଲି ନିହାତି ସିଏ ଗୋଟେ ଷ୍ଟାଣ୍ଡାର୍ଡ଼ 4 ହଉ କି ଷ୍ଟାଣ୍ଡାର୍ଡ଼ 5ରେ କି ଷ୍ଟାଣ୍ଡାର୍ଡ଼ 10ରେ ପଢ଼ିଲା ବେଳେ ତାକୁ ନିହାତି ଆପଣ 50 ଟଙ୍କା ଦେବେ। ତ ଆମେ ସେଇ ଚେଷ୍ଟା କରିବା, ସେ 50 ଟଙ୍କା ହଉ କି 30 ଟଙ୍କା ଭିତରେ ଆମେ କାହିଁ ନିଜେ ନ ବନେଇକି ଦେବା? ସେଇଟା ଆମ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ କି ଆମେ ଛୁଆଙ୍କୁ ନିଜ ଘର ଜିନିଷ ବନେଇକି ଦେଲେ ତାଙ୍କ ଦେହ ପ୍ରତି କେତେ କ'ଣ, ତାଙ୍କ ତାଙ୍କ ଦେହ ପ୍ରତି କେତେ ଭଲ କୁହନ୍ତୁ। ଆମେ ଘରେ ନର୍ମାଲ୍ ବନେଇକି ଦିଅନ୍ତୁ, ଘରେ ଉପମା ତରକାରୀ ଦିଅନ୍ତୁ, ଘରୁ ଟିକେ ଚେଷ୍ଟା କରନ୍ତୁ ଟିକେ ବରା। ସବୁ ଜିନିଷ କରିହେବ ଆଜ୍ଞା। ସବୁ କିଛି ବାହାନା କରନ୍ତି କି ଆମ ପାଖରେ ସମୟ ନଥାଏ। ହେଲେ ପିଲାମାନଙ୍କ ଦେହ ଯେବେ ଖରାପ ହେବ, ହସ୍ପିଟାଲ ନେବେ, ସେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ ଆଜ୍ଞା। ତ ଏଇ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ କିଛିଟା ସ୍କୁଲ ଆମର କର୍ତ୍ତୃପକ୍ଷଙ୍କୁ ବି କହିବି କି ପିଲାଙ୍କୁ କୁହନ୍ତୁ ଯେ ଘରୋଇ ଜିନିଷ ଆଣିବା ପାଇଁ, ଯେଉଁଟାକି ଘରେ ବନିଆ ହେଇଥିବ। ବାରମ୍ବାର ରେଡ଼ିମେଡ଼୍ ଜିନିଷ ଆଣନ୍ତୁନି। ହଁ, ଠିକ୍ ଅଛି, 15 ଦିନରେ, 10 ଦିନରେ ଟିକେ ମ୍ୟାଗି ନେଇଗଲେ, ମ୍ୟାଗି ବି ଆଲାଉ କରନ୍ତୁନି ସ୍କୁଲକୁ। ମାନେ ହଁ, କେଉଁ ମାସକରେ ଥରେ ଗୋଟେ ପିଲା ନେଇଯାଇଛି କି 15 ଦିନରେ ଥରେ ଗୋଟେ ନେଇଯାଇଛି, ଠିକ୍ ଅଛି। ଆଉ କଣ୍ଟିନ୍ୟୁ ଗୋଟେ ପିଲାର ଟିଫିନରେ ଦେଖନ୍ତୁ ମ୍ୟାଗି ନ ଯିବା ଦରକାର। ଆମର ନୁଡ଼ଲ୍ସ ଜିନିଷ, ଯଦି ମ୍ୟାଗି ବନାଉଛନ୍ତି, ତା'ର ମସଲାଟା ନ ୟୁଜ୍ କରନ୍ତୁ କି ନିଜେ ନହେଲେ ବି ଆମର ଅଟାରେ ସବୁ ଜିନିଷ ହେଉଛି। ସବୁ ଜିନିଷ ନିଜେ କରିକି ପ୍ୟାରେଣ୍ଟସ୍ ମାନେ ଦିଅନ୍ତୁ, ପିଲାଙ୍କ ଦେହ ପ୍ରତି ଯତ୍ନ ଦିଅନ୍ତୁ, ବହୁତ ଭଲ ହେବ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ତ ସ୍କୁଲରୁ ବି କିଛି ଜିନିଷଟା ଯଦି ଧ୍ୟାନ ରଖନ୍ତେ, ବହୁତ ଭଲ ହୁଅନ୍ତା। ତ ମୁଁ ଏତିକି କହିବି। ଜୟ ଶ୍ରୀ ଜଗନ୍ନାଥ।